ଆଜି ଭାରି ମନ ଥିଲା କଳା କହ୍ନେଇକୁ ଦର୍ଶନ କରିବା ପାଇଁ, ହେଲେ ସେ ପା ନଟଖଟିଆ କଳା କହ୍ନେଇ। ବଡ଼ ବିଚିତ୍ର ତାଙ୍କରି ଲୀଳା। ପ୍ରଭୁଙ୍କ ଇଚ୍ଛା ବିନା କ'ଣ କିଏ କେଉଁଠିକୁ ଯାଇପାରିବ? ପ୍ରଭୁ ପରା କୁହନ୍ତି, ମୁଁ ସବୁଠି ଅଛି। ରାଧା ମାଧବ କୃଷ୍ଣ ଗୋପାଳ, ମଥୁରାରେ ତୁମେ ଜନମ ନେଇ ଗୋପପୁରେ ବାଲ୍ୟ ଲୀଳା ରଚିଲ। ଯଶୋଦା ମାଆର ନୟନ ତାରା, ଦେବକୀ ମାଆର ହେଲ ସାହାରା। ଯମୁନା କୂଳରେ ମାଟିକୁ ଖାଇ, ପାଟିରେ ତୁମର ସାରା ବ୍ରହ୍ମାଣ୍ଡ ଯଶୋଦା ମାଆଙ୍କୁ ଦେଲ ଦେଖାଇ। ବାଲ୍ୟକାଳେ କେତେ ଲୀଳା ଯେ କର, ଲବଣୀ ଚୋରି କରି ଖାଇଲ। ବଇଁଶୀ ସୁରରେ ସାରା ଗୋପୀଙ୍କୁ ନଚାଅ ତୁମେ ଯମୁନା କୂଳେ। ମୀରା ତୁମ ପ୍ରେମେ ହେଲେ ପାଗଳ, ରାଧା ତୁମ ପ୍ରେମେ ପ୍ରୀତି ରଚିଲେ। ରାଧାଙ୍କ ଆଖିରେ ଲୁହକୁ ଦେଇ ମଥୁରା ଭୂଇଁକୁ ଗଲ ପଳାଇ। ସୁଦାମା ହାତରୁ କାଣି ଖୁଦକୁ ଖାଇ, କହିଲ ଯାହା ମାଗିବ ଦେବି ଯେ ମୁହିଁ। କୃଷ୍ଣ ସୁଦାମାଙ୍କ ଏହି ବନ୍ଧୁତ୍ୱ ସାରା ସଂସାରେ କଲା ଚହଳ। କେଉଁ ଯୁଗେ କେଉଁ ରୂପକୁ ନେଇ ଆସୁଛ ପ୍ରଭୁ ଏହି ସଂସାରକୁ, ବଡ଼ ବିଚିତ୍ର ତୁମରି ଲୀଳା। ଚାହିଁଦେଲେ ପ୍ରଭୁ ତୁମକୁ ଥରେ, ଆଖି ଲାଖି ଯାଏ ତୁମରି ଠାରେ। କଳା କହ୍ନେଇ ମୋ କଳା କହ୍ନେଇ, ତୁମ ବଇଁଶୀ ସୁରରେ ଦିଅ। କଳା କହ୍ନେଇ ପାଇଁ ବଡ଼ ମନରେ ଏହି ଭୋଗକୁ ବନେଇଛି। ମୁଁ ପ୍ରଭୁଙ୍କ ପାଖକୁ ସିନା ଯାଇପାରିଲିନି, ହେଲେ କୃଷ୍ଣ ଗୋପାଳ ପରା କୁହନ୍ତି, ଯିଏ ମତେ ମନରୁ ଡାକେ ମୁଁ ସେଠି ଦର୍ଶନ। ମନରୁ ଯଦି କଳା କହ୍ନେଇ ପାଇଁ କିଛି ବନେଇଲେ ତାଙ୍କୁ ନିଶ୍ଚୟ ପସନ୍ଦ ଆସିବ। ଆପଣମାନଙ୍କୁ ଆମ ଭିଡିଓଟି କେମିତି ଲାଗିଲା, କମେଣ୍ଟରେ କୁହନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।